ବହୁ ବର୍ଷ ପୂର୍ବେ ଦ୍ୱାରକା ନଗରୀରେ ସତ୍ରାଜିତ ନାମକ ଜଣେ ଯାଦବ ବାସ କରୁଥିଲେ। ସେ ସୂର୍ଯ୍ୟଦେବଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ସ୍ୟମନ୍ତକ ନାମକ ଏକ ଚମତ୍କାରୀ ମଣି ଉପହାର ଦେଇଥିଲେ। ଏହି ମଣିଟି ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ ଥିଲା ଏବଂ ଏହା ପ୍ରତିଦିନ ପ୍ରଚୁର ସୁନା ପ୍ରଦାନ କରୁଥିଲା। ସତ୍ରାଜିତ ଏହି ମଣିକୁ ପାଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲେ। ସତ୍ରାଜିତ ଯେତେବେଳେ ସେହି ମଣିକୁ ପିନ୍ଧି ଦ୍ୱାରକା ମଧ୍ୟକୁ ପ୍ରବେଶ କଲେ, ଲୋକମାନେ ଭାବିଲେ କି ସ୍ୱୟଂ ସୂର୍ଯ୍ୟଦେବ ଧରତୀକୁ ଓହ୍ଲାଇ ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏହା ଦେଖି ସତ୍ରାଜିତଙ୍କୁ ପରାମର୍ଶ ଦେଲେ ଯେ ଏହି ମଣିଟି ଅତ୍ୟନ୍ତ ମୂଲ୍ୟବାନ ଏବଂ ଏହା ଦ୍ୱାରକାର ରାଜା ଉଗ୍ରସେନଙ୍କ ପାଖରେ ସୁରକ୍ଷିତ ରହିବା ଉଚିତ। କିନ୍ତୁ ଲୋଭବଶତଃ ସତ୍ରାଜିତ ଶ୍ରୀକୃଷ୍ଣଙ୍କ କଥା ମାନିଲେ ନାହିଁ। ଦିନେ ସତ୍ରାଜିତଙ୍କ ଭାଇ ପ୍ରସେନ ସେହି ମଣିଟିକୁ ପିନ୍ଧି ଜଙ୍ଗଲକୁ ଶିକାର କରିବାକୁ ଗଲେ। ସେଠାରେ ଏକ ଭୟଙ୍କର ସିଂହ ପ୍ରସେନଙ୍କ ଉପରେ ଆକ୍ରମଣ କଲା। ସିଂହଟି ପ୍ରସେନଙ୍କୁ ମାରିଦେଲା ଏବଂ ସେହି ଉଜ୍ଜ୍ୱଳ ମଣିକୁ ନିଜ ପାଟିରେ ଧରି ଚାଲିଗଲା। ପ୍ରସେନ ଆଉ ଫେରିଲେ ନାହିଁ, ଯାହାଫଳରେ ଦ୍ୱାରକାରେ ଚହଳ ପଡ଼ିଗଲା। ସେହି ସମୟରେ ଭାଲୁମାନଙ୍କର ରାଜା ଜାମ୍ବାନ ସେହି ଜଙ୍ଗଲ ଦେଇ ଯାଉଥିଲେ। ସେ ଦେଖିଲେ ଯେ ଏକ ସିଂହ ପାଟିରେ ଏକ ଚମତ୍କାର ଆଲୋକିତ ମଣି ଧରିଛି। ଜାମ୍ବାନ ସିଂହ ସହିତ ଯୁଦ୍ଧ କରି ତାକୁ ପରାସ୍ତ କଲେ ଏବଂ ମଣିଟିକୁ ନେଇ ନିଜର ଗୁମ୍ଫାକୁ ଚାଲିଗଲେ। ସେ ସେହି ମଣିକୁ ନିଜ ପୁଅ ସୁକୁମାରକୁ ଖେଳିବା ପାଇଁ ଦେଇଦେଲେ। ପ୍ରସେନ ଫେରି ନଥିବାରୁ ସତ୍ରାଜିତ ଶ୍ରୀକୃଷ୍ଣଙ୍କ ଉପରେ ସନ୍ଦେହ କଲେ। ସେ ଭାବିଲେ ଯେ ଶ୍ରୀକୃଷ୍ଣ ମଣି ପାଇବା ପାଇଁ ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି। ଏହି ମିଥ୍ୟା କଳଙ୍କରୁ ମୁକ୍ତି ପାଇବା ପାଇଁ ଶ୍ରୀକୃଷ୍ଣ ନିଜେ ମଣିର ସନ୍ଧାନରେ ବାହାରିଲେ। ସେ ଜଙ୍ଗଲରେ ପ୍ରସେନ ଏବଂ ସିଂହର ମୃତଦେହ ପାଇଲେ ଏବଂ ଭାଲୁର ପାଦଚିହ୍ନ ଅନୁସରଣ କରି ଏକ ଗୁମ୍ଫା ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ ଗୁମ୍ଫା ଭିତରକୁ ପ୍ରବେଶ କରି ଦେଖିଲେ ଯେ ଏକ ଛୋଟ ଭାଲୁ ଛୁଆ ସେହି ସ୍ୟମନ୍ତକ ମଣି ସହିତ ଖେଳୁଛି। ସେହି ଭାଲୁ ଛୁଆଟି ଥିଲା ଜାମ୍ବାନଙ୍କ ପୁଅ ସୁକୁମାର। ଶ୍ରୀକୃଷ୍ଣ ଯେତେବେଳେ ମଣିଟିକୁ ନେବାକୁ ଚେଷ୍ଟା କଲେ, ସୁକୁମାର ଡରିଯାଇ ଜୋରରେ ଶବ୍ଦ କଲା। ସେହି ଶବ୍ଦ ଶୁଣି ଜାମ୍ବବାନ ସେଠାକୁ ଦୌଡ଼ି ଆସିଲେ। ଜାମ୍ବାନ ଶ୍ରୀକୃଷ୍ଣଙ୍କୁ ଜଣେ ସାଧାରଣ ଚୋର ଭାବି ତାଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ମଲ୍ଲଯୁଦ୍ଧ ହେଲା। ଏହି ଯୁଦ୍ଧ ଦିନେ କି 2 ଦିନ ନୁହେଁ, ବରଂ କ୍ରମାଗତ ଭାବେ 28 ଦିନ ଧରି ଚାଲିଲା। କେହି କାହାରି ପାଖରେ ହାର ମାନୁ ନଥିଲେ। ଜାମ୍ବାନ ଶ୍ରୀକୃଷ୍ଣଙ୍କ ଅସୀମ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଜାମ୍ବାନ ଅନୁଭବ କଲେ ଯେ ଏହି ଶକ୍ତି କୌଣସି ସାଧାରଣ ମଣିଷର ନୁହେଁ। ସେ ବୁଝିପାରିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ପ୍ରଭୁ ବିଷ୍ଣୁ, ଯାହାଙ୍କୁ ସେ ତ୍ରେତୟା ଯୁଗରେ ଶ୍ରୀରାମଙ୍କ ରୂପରେ ସେବା କରିଥିଲେ। ଜାମ୍ବାନ ତୁରନ୍ତ ଯୁଦ୍ଧ ବନ୍ଦ କରି ଶ୍ରୀକୃଷ୍ଣଙ୍କ ପାଦତଳେ ପଡ଼ି କ୍ଷମା ମାଗିଲେ। ପ୍ରସନ୍ନ ହୋଇ ଜାମ୍ବାନ ସ୍ୟମନ୍ତକ ମଣିଟିକୁ ଶ୍ରୀକୃଷ୍ଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲେ। ଏହା ସହିତ ସେ ନିଜ କନ୍ୟା ଜାମ୍ବତୀଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କ ସହ ବିବାହ କରାଇଲେ। ଶ୍ରୀକୃଷ୍ଣ ମଣିଟିକୁ ଧରି ଦ୍ୱାରକାକୁ ଫେରିଆସିଲେ ଏବଂ ସମସ୍ତଙ୍କ ସାମ୍ନାରେ ସତ୍ରାଜିତଙ୍କୁ ତାହା ଫେରାଇଦେଲେ। ମଣିଟିକୁ ପାଇ ସତ୍ରାଜିତ ନିଜର ଭୁଲ ବୁଝିପାରିଲେ। ସେ ଶ୍ରୀକୃଷ୍ଣଙ୍କୁ ମିଥ୍ୟା ସନ୍ଦେହ କରିଥିବାରୁ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କୁ କ୍ଷମା ମାଗିଲେ। ଶ୍ରୀକୃଷ୍ଣଙ୍କ ନାମରୁ କଳଙ୍କ ଦୂର ହେଲା। ଏହିପରି ଭାବରେ ସତ୍ୟର ଜୟ ହେଲା ଏବଂ ଦ୍ୱାରକାବାସୀ ପୁଣି ଥରେ ଶାନ୍ତିରେ ରହିଲେ।